ଆପଣ ଯଦି କେବେ ଗୁଜରାଟର ପ୍ରସିଦ୍ଧ ସ୍ୱାମୀ ନାରାୟଣ ମନ୍ଦିରକୁ ଯାଇନାହାନ୍ତି ତାହେଲେ ଏହି ତୋରଣ ଦେଖି ଆପଣ ପାଇପାରିବେ ବାସ୍ତବ ଅନୁଭୂତି, ମିଳିବ ପରମ ତୃପ୍ତି। କାରଣ ଦୁର୍ଗାପୂଜା ଆସିଲେ କିଛି ନୂଆ କରିବାର ଝୁଙ୍କ ଭିତରେ ଏଥର ରସୁଲଗଡ଼ ପୂଜା କମିଟି ତିଆରି କରିଛି ଗୁଜରାଟର ସ୍ୱାମୀ ନାରାୟଣ ମନ୍ଦିର ଆକୃତିର ତୋରଣ। 85 ଫୁଟ ଉଚ୍ଚ ଏବଂ 150 ଫୁଟ ଚଉଡ଼ାର ଏହି ତୋରଣକୁ 3 ମାସ ଧରି ତିଆରି କରିଛନ୍ତି ଓଡ଼ିଆ ଏବଂ ପଶ୍ଚିମବଙ୍ଗର କାରିଗର। ଏଇଟା ହେଉଛି ସ୍ୱାମୀନାରାୟଣ ଟେମ୍ପୁଲ, ଯାହାକି ଗୁଜୁରାଟରେ ଅଛି। ଆମର ବଜେଟ୍ ହେଉଛି 50 ଲାକ୍ଷ। ଆମେ ଏ କାରିଗର କଲିକତାରୁ ଆସିଥିଲେ, 40 ଦିନ ଧରି କାମ କରିଥିଲେ, ଆଜି ଷଷ୍ଠୀରେ କାମ ଆମକୁ ସାରିକି ଦେଇଛନ୍ତି। ଏବେ ଦେଖନ୍ତୁ ବମିଖାଲ ଦୁର୍ଗାପୂଜା କମିଟିର ତୋରଣ। 61 ବର୍ଷରେ ପାଦ ଥାପିଥିବା କମିଟି ଏଥର ତିଆରି କରିଛି ପଞ୍ଜାବର କାପୁରଥାଲା ସ୍ଥିତ ଚର୍ଚ୍ଚିତ ଫ୍ରେଞ୍ଚ ପ୍ୟାଲେସ। 150 ଫୁଟ ଚଉଡ଼ା, 85 ଫୁଟ ଉଚ୍ଚତା, ଭିତରେ ରହିଛି କାଚରେ ନିର୍ମିତ ପ୍ୟାଲେସ କମ୍ବୁଜ। ତିନି ମାସ ଧରି କଲିକତି କାରିଗର ଏହି ତୋରଣକୁ ତିଆରି କରିଥିବାବେଳେ ବମିଖାଲ ପୂଜା କମିଟି ଏହାର ଥିମ୍ ରଖିଛି ଜୀବେ ଦୟା। ମଣ୍ଡପରେ ପଶୁପକ୍ଷୀଙ୍କ ପ୍ରତିକୃତିକୁ ସ୍ଥାନ ଦେଇ ସେମାନଙ୍କ ସଂରକ୍ଷଣ ପାଇଁ ଭିନ୍ନ ସନ୍ଦେଶ ଦେଇଛି। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆମେ ପଶୁପକ୍ଷୀମାନେ କେମିତି ଜୀବଜଗତ ବଞ୍ଚିଲେ ଆମ ମଣିଷ ଜଗତ ବଞ୍ଚି ରହିବ ସେ ବାର୍ତ୍ତାକୁ ଦେଖି ଆପଣ ଦେଖିବେ। ସାମ୍ନାରେ ମୟୂର ଆମେ ଜାତୀୟ ପକ୍ଷୀ ସ୍ଥାନିତ କରିଛୁ, ଏଥର ମେଢ଼ରେ ମଧ୍ୟ ଆମର ଜାତୀୟ ପକ୍ଷୀ ମୟୂରଙ୍କୁ ଦେଖିବେ। ସତଚାଳିଶ ବର୍ଷରେ ପଦାର୍ପଣ କରିଥିବା ଶହୀଦନଗର ପୂଜା କମିଟି ନିଜସ୍ୱ ପରିକଳ୍ପନାରେ ତିଆରି କରିଛି ତୋରଣ। 140 ଫୁଟ ଚଉଡ଼ା ଏବଂ 75 ଫୁଟ ଉଚ୍ଚତା ବିଶିଷ୍ଟ ତୋରଣ ସର୍ବଧର୍ମ ସମ୍ମିଳିତର ବାର୍ତ୍ତା ଦେଉଛି। ସେହିପରି କଟକ ରୋଡ଼ର ଲକ୍ଷ୍ମୀସାଗର ବ୍ୟବସାୟୀଙ୍କ ପୂଜା ମଣ୍ଡପରେ ରାଜସ୍ଥାନ ସନ୍ତୁରଗଡ଼ର ରାଣୀ ପଦ୍ମାବତୀ ପ୍ୟାଲେସ୍ ଢାଞ୍ଚାରେ ନିର୍ମିତ ସୁଉଚ୍ଚ ତୋରଣ ସମସ୍ତଙ୍କୁ ଆକୃଷ୍ଟ କରୁଛି। ଏଇଟା ଆମେ କାଳ୍ପନିକ, କାହାକୁ କପି କରିନୁ। ଏଥିରେ ଯେଉଁ ସବୁ କାରୁକାର୍ଯ୍ୟ କରିଛନ୍ତି, ପାଖାପାଖି ଆମର ବଜେଟ 20 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି ଏଥିରେ। 1980 ମସିହାରେ କଟକ ରୋଡ ବ୍ୟବସାୟୀ ସଂଘ ପୂଜା ଆରମ୍ଭ ହୋଇଥିଲା, ଆଜିର ଦିନରେ 44 ବର୍ଷ ହୋଇଯାଇଛି। ଏଇ ଯେଉଁ ତୋରଣ ଦେଖୁଛନ୍ତି, ଏ ହେଉଛି ରାଜସ୍ଥାନର ସନ୍ତୁରଗଡ଼ର ରାଣୀ ପଦ୍ମାବତୀ ପ୍ୟାଲେସ୍ କରାଯାଇଛି। ତୋରଣ ଅପେକ୍ଷା ଜଗଜ୍ଜନନୀଙ୍କ ଭଳିକି ଭଳି ମେଢ଼ ତିଆରି କରି ଚର୍ଚ୍ଚାରେ ରହୁଥିବା ରୌପ୍ୟନଗରୀ କଟକରେ ଷଷ୍ଠୀରୁ ଦେଖିବାକୁ ମିଳିଲାଣି ମାଙ୍କ ଝଲକ। କଟକ ତୁଳସୀପୁର ଏବଂ ରାମଗଡ଼ ପୂଜା ମଣ୍ଡପର ନୂତନ ଚାନ୍ଦି ମେଢ଼ ଉଦ୍ଘାଟିତ ହୋଇଛି। ସମସ୍ତ ମଣ୍ଡପରେ ଆଜି ଷଷ୍ଠୀ ପୂଜା ସହ ବିଲ୍ୱବରଣୀ ପରେ କାଲି ମାଙ୍କ ଚକ୍ଷୁଦାନ ଏବଂ ନବପତ୍ରିକା ପୂଜା ହେବ, ଅର୍ଥାତ୍ କାଲିଠୁ ସବୁ ମଣ୍ଡପ ହେବ ଚଳଚଞ୍ଚଳ। କାଲି ପ୍ରାତଃ 7ଟା ସମୟରେ ମହାନଦୀରୁ ଘଟ ନେଇ ଆମେ ସ୍ଥାପନ କରାଯିବ। ଘଟ ସ୍ଥାପନ ପରେ ମାଙ୍କର ଚକ୍ଷୁଦାନ ଦିଆଯିବ, ପରେ ମାଙ୍କର ସପ୍ତମୀ ବିହିତ ପୂଜା କରାଯିବ। ସେପଟେ ଶକ୍ତିପୀଠରେ ଆଜି ହୋଇଛି ମହାସପ୍ତମୀ ପୂଜା। ମା କଟକ ଚଣ୍ଡୀ, ବଗଳାମୁଖୀ ଏବଂ ଗଡ଼ଚଣ୍ଡୀ ମହାସରସ୍ୱତୀ ବେଶରେ ଦର୍ଶନ ଦେଇଛନ୍ତି। ଜଗତସିଂହପୁର ଝଙ୍କଡ଼ବାସିନୀ ମା ସରଳା ଆଜି ବଡ଼ସିଂହାର ବେଶରେ ଦର୍ଶନ ଦେଇଥିବାବେଳେ ବାଙ୍କିରେ ମା ଚର୍ଚ୍ଚିକା କାଳରାତ୍ରୀ ଏବଂ କାକଟପୁରାରେ ମା ମଙ୍ଗଳା କଳାକଲି ବେଶରେ ଦର୍ଶନ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।